ରବିବାର ଦିନ ନା ସୋମବାର ଦିନ ଯିବା। ହଁ ରାତିଟା ଦେଖିବାର ଅଛି। ସକାଳ 10ଟାରେ ଗଲେ ବି ରାତି 10ଟାରେ ବାହାରି ହେବ। ରାତିରେ ରହି ସେଠି ଲାଭ କ'ଣ? ଆଉ ଥଣ୍ଡା କରିବ ବା, ଖାଲି ଠାକୁର ଜଳିବ ସେଇଟା ଦେଖିବାର ଅଛି। ଆରେ ନା 6ଟା ନାହିଁ 10ଟାରେ ବାହାରୁ ନା, କେତେ ଘଣ୍ଟା ଲାଗିବ କି ଏମିତି? ଆଉ ଘଣ୍ଟାଟେ ନା 1.5 ଘଣ୍ଟା ଲାଗିବ ସେଠି ପହଞ୍ଚିବାକୁ। ବୁଝିଲା, 10ଟାରେ ବାହାରିଲେ ବୁଲାବୁଲି ଚାଲିଲା ତମ ରାତି 10ଟା ସେଠୁ ରାତି 10ଟା ବେଳେ କ'ଣ ଠାକୁର ଟିକେ ଜଳିବାର ଦେଖିବା। ବୁଝିଲ, ଯିଏ ଯାହା ପାରୁଛ ତାହା କରିଛ। ରାଜୁ